ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ପୋଷ୍ଟ ଅଫିସରେ ଏହି ସ୍କିମ୍ରୁ ହେବ ଧନ ବର୍ଷା ପଇସା ହେବ ଡବଲ ସରକାର ସେପ୍ଟେମ୍ବର ତ୍ରୈମାସିକ ପାଇଁ ଛୋଟ ସଞ୍ଚୟ ଯୋଜନାର ସୁଧ ଦରରେ କୌଣସି ପରିବର୍ତ୍ତନ କରିନାହାନ୍ତି ପୋଷ୍ଟ ଅଫିସ ଅନେକ ସଞ୍ଚୟ ଯୋଜନା ଚଳାଏ ଏହି ଯୋଜନାଗୁଡ଼ିକରୁ ସବୁଠାରୁ ଖାସ କଥା ଏହା ଯେ ଏଥିରେ ସରକାର ଗ୍ୟାରେଣ୍ଟି ରହିଥାଏ ଅର୍ଥାତ୍ ଆପଣଙ୍କ ପଇସା କେବେ ବି ବୁଡ଼ିବନି ଆମେ ଆପଣଙ୍କୁ କହିବାକୁ ଯାଉଛୁ କି ପୋଷ୍ଟ ଅଫିସ ଓ ତାର ସଞ୍ଚୟ ଯୋଜନା ସମ୍ପର୍କରେ କାରଣ ଆପଣ ଏଥିରେ ପଇସା ରଖିଲେ ଡବଲ୍ ହେଉଛି କ'ଣ ସ୍କିମ୍ ରହିଛି ଜାଣି ରଖନ୍ତୁ କାରଣ ପ୍ରଥମ କଥା ହେଉଛି ପୋଷ୍ଟ ଅଫିସ୍ ଟାଇମ୍ ଡିପୋଜିଟ୍ ପୋଷ୍ଟ ଅଫିସ୍ର ଏକ ବର୍ଷରୁ ନେଇ ଦୁଇ ବର୍ଷ ପର୍ଯ୍ୟନ୍ତ ଟାଇମ୍ ଡିପୋଜିଟ୍ ବା TD ଏବେ 5.5% ସୁଧ ମିଳୁଛି ଯଦି ଆପଣ ଏଥିରେ ନିବେଶ କରୁଛନ୍ତି ତେବେ ଆପଣଙ୍କ ପଇସା ପ୍ରାୟ 13 ବର୍ଷରେ ଡବଲ୍ ହୋଇଯିବ ତାପରେ ଏହିଭଳି ଯଦି 5 ବର୍ଷ ଟାଇମ୍ ଡିପୋଜିଟ୍ରେ ଆପଣଙ୍କୁ 6.7% ସୁଧ ମିଳୁଛି ଏହି ସୁଧ ଦରରେ ଯଦି ପଇସା ନିବେଶ କରାଯାଏ ତେବେ ଆପଣଙ୍କ ପଇସା ପ୍ରାୟ 10 ବର୍ଷରେ ଡବଲ୍ ହୋଇଯିବ ତାପରେ ରହିଛି ପୋଷ୍ଟ ଅଫିସ୍ ସେଭିଙ୍ଗ ବ୍ୟାଙ୍କ ଆକାଉଣ୍ଟ ପୋଷ୍ଟ ଅଫିସ୍ ସେଭିଙ୍ଗ ଆକାଉଣ୍ଟରେ ଯଦି ଆପଣ ନିଜ ପଇସା ରଖୁଛନ୍ତି ତେବେ ଆପଣଙ୍କ ପଇସା ଡବଲ୍ ହେବାର ଲମ୍ବା ଅପେକ୍ଷା କରିବାକୁ ପଡ଼ିପାରେ କାରଣ ଏଥିରେ 4.0% ବାର୍ଷିକ ସୁଧ ମିଳିଥାଏ ଅର୍ଥାତ୍ ଆପଣଙ୍କ ପଇସା 18 ବର୍ଷରେ ଡବଲ୍ ହେବ ତାପରେ ରହିଛି ପୋଷ୍ଟ ଅଫିସ୍ ରିକରିଂ ଡିପୋଜିଟ୍ ପୋଷ୍ଟ ଅଫିସ୍ ରିକରିଂ ଡିପୋଜିଟ୍ ବା RDରେ ଆପଣଙ୍କୁ ଏବେ 5.8% ସୁଧ ଦିଆଯାଉଛି ଏହି ଦରରେ ଯଦି ପଇସା ନିବେଶ କରାଯାଏ ତେବେ ପ୍ରାୟ 12.41 ବର୍ଷରେ ଡବଲ୍ ହେବାର ସମ୍ଭାବନା ରହିଛି ତାପରେ ରହିଛି ପୋଷ୍ଟ ଅଫିସ୍ ମାସିକ ଇନକମ୍ ସ୍କିମ୍ ପୋଷ୍ଟ ଅଫିସ୍ ମାସିକ ଇନକମ୍ ସ୍କିମ୍ରେ ଏବେ 6.6% ସୁଧ ମିଳୁଛି ଏହି ସୁଧ ଦରରେ ଯଦି ପଇସା ନିବେଶ କରାଯାଏ ତେବେ ଏହା ପ୍ରାୟ 10 ବର୍ଷରେ ଡବଲ୍ ହେବ ପୋଷ୍ଟ ଅଫିସ୍ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ପୋଷ୍ଟ ଅଫିସ୍ର ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ଏବେ 7.4% ସୁଧ ଦେଉଛି ଆପଣଙ୍କ ପଇସା ଏହି ସ୍କିମ୍ରେ ପ୍ରାୟ 9 ବର୍ଷରେ ଡବଲ୍ ହେବ ତାପରେ ରହିଛି ପୋଷ୍ଟ ଅଫିସ୍ PPF ପୋଷ୍ଟ ଅଫିସ୍ରେ 15 ବର୍ଷ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ PPFରେ ଏବେ 7.1% ସୁଧ ମିଳୁଛି ଅର୍ଥାତ୍ ଏହି ରେଟ୍ରେ ଆପଣଙ୍କ ପଇସା ଡବଲ୍ ହେବାର ପ୍ରାୟ 10 ବର୍ଷ ସମୟ ଲାଗିବ ତାପରେ ରହିଛି ପୋଷ୍ଟ ଅଫିସ୍ ସୁକନ୍ୟା ସମୃଦ୍ଧି ଖାତା ସ୍କିମ୍ରେ ଏବେ ସବୁଠାରୁ ଅଧିକ 7.6% ସୁଧ ମିଳୁଛି କନ୍ୟାମାନଙ୍କ ପାଇଁ ଚଲାଯାଉଥିବା ଏହି ସ୍କିମ୍ରେ ପଇସା ଡବଲ୍ ହେବାର ପ୍ରାୟ 9.46 ବର୍ଷ ବୟସ ସମୟ ଲାଗିବ ତାପରେ ରହିଛି ପୋଷ୍ଟ ଅଫିସ୍ ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ ପୋଷ୍ଟ ଅଫିସ୍ ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ରେ ଏବେ 6.8% ସୁଧ ଦିଆଯାଉଛି ଏହା 5 ବର୍ଷୀୟ ସଞ୍ଚୟ ଯୋଜନା ଏଥିରେ ନିବେଶ କରି ଇନକମ୍ ଟ୍ୟାକ୍ସର ସଞ୍ଚୟ ମଧ୍ୟ କରିହେବ ଏହି ସୁଧ ଦରରେ ଯଦି ପଇସା ନିବେଶ କରାଯାଏ ତେବେ ପ୍ରାୟ 10 ବର୍ଷ ଆମେ କହିପାରିବା 10 ବର୍ଷରେ ଡବଲ୍ ହେବ ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ରହିଛି ପୋଷ୍ଟାଲ ଏଇଟା ବହୁତ ବଡ଼ ସ୍କିମ୍ ରହିଛି ଯଦି ଆପଣ ଚାହୁଁଛନ୍ତି ନିଶ୍ଚିତ ଭାବରେ ଆପଣଙ୍କ ନିକଟସ୍ଥ ପୋଷ୍ଟାଲକୁ ଯାଆନ୍ତୁ ପୋଷ୍ଟ ଅଫିସକୁ ଯାଆନ୍ତୁ ଡିଟେଲ୍ସ ବୁଝନ୍ତୁ ତାପରେ ହିଁ ପଇସା ରଖନ୍ତୁ ଆଶା କରୁଛି ଇନଫର୍ମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ ଲାଇକ୍ କରନ୍ତୁ ତା ସହିତ କମେଣ୍ଟ କରନ୍ତୁ ଆଉ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ରହୁଛି ନମସ୍କାର